ବର୍ତ୍ତମାନ ସମଗ୍ର ବିଶ୍ୱରେ ଭାରତର ଦୁଇଟି କରୋନା ଭ୍ୟାକ୍ସିନ୍କୁ ନେଇ ଚର୍ଚ୍ଚା। ସେଥିମଧ୍ୟରୁ ଗୋଟିଏ ଭ୍ୟାକ୍ସିନ୍ ହେଉଛି କୋଭ୍ୟାକ୍ସିନ୍, ଯାହାକୁ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ଏହାକୁ ଆସନ୍ତା ଅଗଷ୍ଟ 15 ଭିତରେ ଲଞ୍ଚ କରିବାକୁ ନେଇ ଡେଡ୍ଲାଇନ୍ ଫିକ୍ସ ହେବା ପରେ ଚର୍ଚ୍ଚା ଆହୁରି ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଭ୍ୟାକ୍ସିନ୍ କେବେ ଆସିବ। କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି, ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସର ଟପ୍ ସାଇଣ୍ଟିଷ୍ଟ କହିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ଭ୍ୟାକ୍ସିନ୍ ଲଞ୍ଚ ହେବା ସମ୍ଭବ ନୁହେଁ। ଭାରତ ବାୟୋଟେକ୍କୁ କୋଭ୍ୟାକ୍ସିନ୍କୁ ନେଇ ବର୍ତ୍ତମାନ ଫେଜ୍ 1 ଓ ଫେଜ୍ 2ର କ୍ଲିନିକାଲ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ଏହାପରେ ତୃତୀୟ ଫେଜ୍ ଟ୍ରାଏଲ୍ ମଧ୍ୟ ହେବ। ତେବେ କମ୍ପାନୀ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ଟ୍ରାଏଲ୍ ଅକ୍ଟୋବର ମାସ ସୁଦ୍ଧା ହେବ। ଏଭଳି ସମୟରେ ଅଗଷ୍ଟ ସୁଦ୍ଧା ଭ୍ୟାକ୍ସିନ୍ ଆସିବା ସମ୍ଭବ ନୁହେଁ। ଏହାସହ ଭାରତ ବାୟୋଟେକ୍ ସହ ଗୁଜରାଟ କମ୍ପାନୀ ଜାଇଡସ୍ କେଡିଲା ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ନେଇ ଦାବି କରୁଛି, ଯାହାର ନାଁ ଜାଇକୋଭ୍ ଡି। ଏହାକୁ ମଧ୍ୟ କୋଭ୍ୟାକ୍ସିନ୍ ଭଳି ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। କିନ୍ତୁ ଏହା ମଧ୍ୟ ଏତେ ଶୀଘ୍ର ଆସିବା ସମ୍ଭବ ହେବ ନାହିଁ। ତେବେ କରୋନା ଭ୍ୟାକ୍ସିନ୍ ଲିଷ୍ଟରେ ସବୁଠାରୁ ଆଗରେ ରହିଛି CHAdOX1। ଏହାକୁ ସ୍ୱିଡେନ୍ କମ୍ପାନୀ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ଆଉ ବ୍ରାଜିଲ୍ ଓ ସାଉଥ୍ ଆଫ୍ରିକାରେ ଏହାର ତୃତୀୟ ଫେଜ୍ ଟ୍ରାଏଲ୍ ଜାରି ରହିଛି। କମ୍ପାନୀ ଅକ୍ଟୋବରରୁ ଭ୍ୟାକ୍ସିନ୍ ଦେବା ମଧ୍ୟ ଆରମ୍ଭ କରିପାରେ। ତେବେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ରେସ୍ରେ ଜାପାନ ମଧ୍ୟ ସାମିଲ ହୋଇଯାଇଛି। ଜାପାନରେ ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଥିବା ଖବର ସାମ୍ନାକୁ ଆସିଛି। ସେଠାରେ ଆଞ୍ଜିଏସ୍ କମ୍ପାନୀ ପ୍ରଥମ ଓ ଦ୍ୱିତୀୟ ଫେଜ୍ ଟ୍ରାଏଲ୍ ମଧ୍ୟ ଆରମ୍ଭ କରିଦେଇଥିବା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ଭ୍ୟାକ୍ସିନ୍ କେବେ ଆସିବ ତାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।